ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ବାହାରି ଯାଇଛୁ ଇସ୍କନ ମନ୍ଦିର ଯିବା ପାଇଁ। ତ ଏବେ ଆମେ ୱେଟ୍ କରୁଛୁ ବସ୍ ପାଇଁ। ତ ଚାଲ ଯିବା, ଦେଖିବା ଇସ୍କନରେ ଆମେ କ'ଣ କ'ଣ ଦେଖୁଛୁ, ଆପଣମାନଙ୍କୁ ଭିଡ଼ିଓରେ ଜଣାଇବୁ। ତ ଆମେ ଏବେ ବସ୍ରେ ବସିଛୁ, ମୋ ବସ୍ରେ। ଆମେ ଦେଖୁଥିବେ, ଏବେ ମୋ ବସ୍ରେ ବସିକି ଇସ୍କନ ମନ୍ଦିର ଯାଇଛୁ। ଟିକଟ ଫାଇନାଲି ଆମେ ପଳେଇ ଆସିଲୁ ଇସ୍କନ ମନ୍ଦିର। ଏବେ ଆମେ ଚାଲି ଚାଲି ଯାଉଛୁ, ଆଉ ଟିକେ ବାଟ ଅଛି, ତ ଆପଣମାନଙ୍କୁ ଦେଖାଉଛୁ। ଇସ୍କନ ମନ୍ଦିରର ବାହାରେ ବି ଆପଣମାନେ ଦେଖୁଥିବେ। ଇସ୍କନ ମନ୍ଦିର ଇତିହାସ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। 1966 ମସିହାରେ ଆରମ୍ଭ ହୋଇଥିଲା ଇସ୍କନ ମନ୍ଦିର। ଏବେ ସମଗ୍ର ବିଶ୍ୱରେ 66ଟି ଶାଖା ଅଛି। ତ ଦେଖିବା, ଭିତରକୁ ଯିବା ଇସ୍କନ ମନ୍ଦିର। ଏଠି ଆମର ଶ୍ରୀ ଭଗବତ ପାଠ୍ୟକ୍ରମ କେଉଁ ସମୟ ରହୁଛି, ଏଠି ଦେଖୁଥିବେ ସବୁ ଲେଖା ହେଇଛି। ଏଠି ଆପଣ ଗୋଡ଼ ହାତ ଧୁଆ ଧୁଇ ହେଇକିରି ଆପଣମାନେ ଇସ୍କନ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏଠି ସବୁ ଲେଖା ହେଇଛି ଇସ୍କନ ମନ୍ଦିର କେଉଁ ସମୟରେ ଖୋଲା ହେଉଛି, କେଉଁ ସମୟରେ ବନ୍ଦ ହେଉଛି। ଏହା ହେଉଛି ପ୍ରସାଦ ସେବନ କରିବା ରାସ୍ତା। ତ ଏବେ ଆମେ ଇସ୍କନ ମନ୍ଦିର ଭିତରକୁ ଯିବା। 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଇସ୍କନ ମନ୍ଦିର ଭୁବନେଶ୍ୱରଠାରେ। ଏହା ଶ୍ରୀ ବଳରାମ ମନ୍ଦିର ରୂପେ ମଧ୍ୟ ପରିଚିତ କରାଯାଏ। ଏହା ପଦ୍ମାକୃତିର ମନ୍ଦିର। ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ନୟାପଲ୍ଲୀ ଭୁବନେଶ୍ୱରଠାରେ ଇସ୍କନ ମନ୍ଦିର ଅବସ୍ଥିତ। ଆପଣମାନେ ନିହାତି ଭିଜିଟ୍ କରିବାକୁ ଆସନ୍ତୁ। ଏଇଠି ସବୁ ପ୍ରକାର ବହି ଆଉ ସବୁ ଜିନିଷ ବିକ୍ରି କରାଯାଉଛି। ଆପଣମାନେ ଚାହିଁଲେ ଏଠୁ କିଣିକିରି ମଧ୍ୟ ନେଇପାରନ୍ତି। ତ ପଦ୍ମ ଆକୃତିରେ ମନ୍ଦିର ବିଷୟରେ କିଛି ଇତିହାସ ଅଛି, ମୁଁ ଆପଣମାନଙ୍କୁ କହୁଛି। ମନ୍ଦିରର ପୂଜାରୀକୁ ସ୍ୱପ୍ନ ଆସିଥିଲା 1995 ମସିହାରେ ଏଇଠି ରାଧାକୃଷ୍ଣ ମନ୍ଦିର ନିର୍ମାଣ କରାଯାଉ। ଆମେ ଏବେ ପଦ୍ମାକୃତି ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ପ୍ରବେଶ କଲାରୁ ଦେଖୁଥିବେ ତାଲା ପଡ଼ିଛି, ତ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲୁନୁ। ଏହା ହେଉଛି ସୁଇଟ୍ ଷ୍ଟଲ୍। ଏଠି ଆପଣମାନଙ୍କର ସବୁ ଖାଇବା ଜିନିଷ ବିକ୍ରି କରାଯାଏ। ଆପଣମାନେ ଚାହିଁଲେ ଏଠୁ କିଣିକିରି ମଧ୍ୟ ଖାଇପାରିବେ। ଇସ୍କନ ମନ୍ଦିରରେ ସବୁ ଜିନିଷର ଆଭେଲେବୁଲ୍ ଅଛି। ତ ଆପଣମାନେ ଥରେ ଇସ୍କନ ମନ୍ଦିର ଭିଜିଟ୍ କରନ୍ତୁ। ଇସ୍କନ ମନ୍ଦିର, ତ ଇସ୍କନ ମନ୍ଦିର ଆମେ ବୁଲିଗଲୁ। ଆପଣ ମଧ୍ୟ ଆସନ୍ତୁ, ଇସ୍କନ ମନ୍ଦିର ବହୁତ ଭଲ ଜାଗା, ଆପଣମାନେ ବୁଲିକି ଯିବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।